ବନ୍ଧୁଗଣ, ଆପଣମାନେ ସମସ୍ତେ ଏ କଥାକୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ଏହାକୁ ପ୍ରତିବର୍ଷ ଏକ ରେକରିଂ ରୋଗ ଭଳି ମଣ୍ଡିର ଅବ୍ୟବସ୍ଥା ଓଡ଼ିଶା ପ୍ରଦେଶରେ ବ୍ୟାପକ ହେଉଛି, ଏ କଥାକୁ ପ୍ରଦର୍ଶିତ କରିଛନ୍ତି। ଏ କଥାକୁ ଛପା ଗଣମାଧ୍ୟମରେ ବି ଆପଣମାନେ ପ୍ରଦର୍ଶିତକୁ ଦେଖାଇଛନ୍ତି। ଓଡ଼ିଶାରେ ଚାଷୀର କଷ୍ଟ ବାସ୍ତବରେ କହିଲେ ନ ସରେ। ସବୁଠୁ ଅବହେଳିତ ସମାଜ ଯଦି ଓଡ଼ିଶା ପ୍ରଦେଶରେ କିଛି ଅଛି, ସେ ହେଉଛନ୍ତି ଓଡ଼ିଶା ପ୍ରଦେଶର ଚାଷୀ। ଆଜି ଗୋଟିଏ ଦିଗକୁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନିଧିରେ ଶୋଇଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ଆଜି ଓଡ଼ିଶା ପ୍ରଦେଶରେ ପୁରାପୁରି ଭାବରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଆଜି ମିଲରମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏ କଥା ଆମେ ବାରମ୍ବାର କହିଛୁ। ରାଜ୍ୟ ସରକାର ବଧିର ପାଲଟି ଯାଇଛନ୍ତି। ରାଜ୍ୟ ସରକାରଙ୍କର ଚାଷୀଙ୍କ ପାଇଁ 1% ବି ସମବେଦନା ନାହିଁ। ଚାଷୀ ପରିବାରଙ୍କ ପାଇଁ ଯେଉଁ ସମ୍ମାନ ଦେବା କଥା ସେ କଥା ନାହିଁ। ସେଇଥିପାଇଁ ସବୁବେଳେ ପ୍ରତି ବର୍ଷ ପରେ ବର୍ଷ ବିରୋଧ ସତ୍ତ୍ୱେ ଚାଷୀମାନେ ରାସ୍ତା ଉପରେ ତାଙ୍କ ଉତ୍ପାଦକୁ ବିଞ୍ଚି ଦେବା ପରେ ବି, ଆନ୍ଦୋଳନ କରିବା ପରେ ବି ରାଜ୍ୟ ସରକାରଙ୍କର ନିଦ ଭାଗୁନି। ପ୍ରତିବର୍ଷ ସେୟା ଚାଲିଥିଲା, ଚଳିତ ବର୍ଷ ବି ସେଇ କଥା ଚାଲିଛି। ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। ପଦ୍ମପୁର ନିର୍ବାଚନ ଥିଲା ବୋଲି କେବଳ ପଦ୍ମପୁର ଅଞ୍ଚଳର ମଣ୍ଡି ଖୋଲିଥିଲେ, ତାପରେ ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। 15 ଦିନ ବିଳମ୍ବରେ ପଶ୍ଚିମ ଓଡ଼ିଶାର ମଣ୍ଡି ଖୋଲିଲେ। ଉପକୂଳ ଓଡ଼ିଶାର ମଣ୍ଡିଗୁଡ଼ିକ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ମାସେ ବିଳମ୍ବରେ ଖୋଲିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଦେଉଛନ୍ତି। ଡିସେମ୍ବର 1 ଖୋଲା ହେଉଥିବା ମଣ୍ଡି ଆଜି ଡିସେମ୍ବର 30 ଖୋଲିବେ ବୋଲି ରାଜ୍ୟ ସରକାର ବିଭିନ୍ନ ସମବାୟ ସଂସ୍ଥାମାନଙ୍କୁ ଜଣାଇବା ଆରମ୍ଭ କରିଛନ୍ତି। ମୁଁ ଏ ଯେଉଁ ବିଳମ୍ବିତ ମଣ୍ଡି, ଯେଉଁ କଥା କୁହାଯାଏ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ, ଏ ଯେଉଁ ବିଳମ୍ବିତ ମଣ୍ଡି ଖୋଲିବା ବ୍ୟବସ୍ଥା କରିକି ରାଜ୍ୟ ସରକାର ଯେଉଁ ଚାଷୀ ମାରଣ ଯଜ୍ଞ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ବର୍ଷର ତାର ରୋଜଗାର ପାଇଁ, ବର୍ଷକର ତା ପରିବାର ଚଳିବା ପାଇଁ, ବର୍ଷକର ତା ପିଲା ପାଠ ପଢ଼ିବା ପାଇଁ, ତା ଘରେ ଦିଓଳି ଦିମୁଠା ଖାଇବା ପାଇଁ ଯାହା ଉତ୍ପାଦନ କରେ ତାକୁ ବିକିବା ପାଇଁ ବି ରାଜ୍ୟ ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ତମେ ପ୍ରୋକ୍ୟୁରମେଣ୍ଟ କରିବ ଏବଂ ଚାଷୀ 2 ପଇସା ପାଇଲେ ଚାଷୀ ବର୍ଷକ ତାର ଚଳିବ, ଇଏ କଥା ସେତିକି ନୈତିକ ଦାୟିତ୍ୱ ସମ୍ଭାଳିବାକୁ ବି ଏ ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ। ଏ ରାଜ୍ୟ ସରକାର ପୁରାପୁରି ଭାବରେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। କେତେ କୋଟି ଟଙ୍କାର ଲାଞ୍ଚ କାରବାର ହେଇଛି ଜଣା ନାହିଁ, କେତେ କୋଟି ଟଙ୍କାର ଲାଞ୍ଚ କାରବାରରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସମ୍ପୃକ୍ତ ଅଛି ସେ କଥା ଜଣା ନାହିଁ। କିନ୍ତୁ ବାସ୍ତବରେ ଆଜି ପୁରାପୁରି ଭାବରେ ମିଲରମାନେ ଯେମିତି ଚାହୁଁଛନ୍ତି ସେଭଳିଆ ଭାବରେ ଚାଲିଛି ଏବଂ ମଣ୍ଡି ଖୋଲାଯାଉନାହିଁ। ଆଜି ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ମୁଁ ଚାହେଁ, ପଶ୍ଚିମ ଓଡ଼ିଶାରେ ଅମଳ ଶୀଘ୍ର ହୁଏ, ଉପକୂଳ ଅଞ୍ଚଳରେ 15 ଦିନ ପରେ ଅମଳ ହୁଏ। ପଶ୍ଚିମ ଓଡ଼ିଶାରେ ବିଳମ୍ବିତ ମଣ୍ଡି 15 ଦିନ ଯେଉଁ ବିଳମ୍ବ କଲେ, ବ୍ୟାପକ ଭାବରେ ଧାନ ପଶ୍ଚିମ ପ୍ରାନ୍ତର ଯେଉଁ ଜିଲ୍ଲାମାନଙ୍କ ଅଛି, ପଶ୍ଚିମ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲାମାନଙ୍କରୁ ଛତିଶଗଡ଼କୁ ଚାଲାଣ ହେଲା। ରାଜ୍ୟ ସରକାରଙ୍କର କୌଣସି ଯୋଜନା ନଥିଲା, ନା ସେ ଧାନ ରୋକିବାକୁ ନା ଧାନ କିଣିବାକୁ, ଏ ବାବଦରେ କୌଣସି ଯୋଜନା ନଥିଲା। ପ୍ରାୟତଃ ଚାଷୀ 1250-1300 ସର୍ବାଧିକ 1400 ଟଙ୍କାରେ ଧାନକୁ ଛତିଶଗଡ଼ର ଯେଉଁ ବେପାରୀମାନେ ଅଛନ୍ତି, ଦଲାଲମାନେ ଅଛନ୍ତି, ତାଙ୍କ ହାତରେ ବିକିବାକୁ ବାଧ୍ୟ ହେଲେ। ଆଜି ଉପକୂଳ ଓଡ଼ିଶାରେ ବି ସମାନ କଥା ହେଉଛି। ମୁଁ ଜାଣିନି ରାଜ୍ୟ ସରକାର ଜାଣିଛନ୍ତି କି ନାହିଁ, ଯେ ଆଜି ତାରିଖରେ ଯେଉଁ ବ୍ୟବସ୍ଥାରେ ଚାଷୀ ଅମଳ କରୁଛି, ସମସ୍ତେ ବିଲରେ ଅମଳ କରୁଛନ୍ତି ଏବଂ ସିଧାସଳଖ ସେଇଠୁ ଆସିକି ଦଲାଲ କିଣିକି ନେଉଛନ୍ତି। ଉପକୂଳ ଅଞ୍ଚଳରେ ପାଖାପାଖି 80% ଧାନ କଟା ସରିଲାଣି, ଅଲରେଡି ସରି ସାରିଲାଣି, ଧାନ 80% ଅମଳ ସରିଲାଣି। ଏବଂ ଧାନ ଅମଳ ହେଲା ବେଳକୁ ଆଜି ତାରିଖରେ ବି ଯଦି ଆମେ ଜାତୀୟ ରାଜପଥରେ ଦେଖିବା, ଶହ ଶହ ସଂଖ୍ୟାରେ ଟ୍ରକ୍ ଉପକୂଳ ଓଡ଼ିଶାରୁ ଆଜି ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି ଏବଂ ଧାନ 1300-1400 ଟଙ୍କା, ସର୍ବାଧିକ 1400 ଟଙ୍କା ଯେଉଁ କଥା କହୁଥିଲି, ସେହି ଦରରେ ଧାନ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ
आठ वर्ष शासन काल भितर 1300 टंकारु एमएसपी को बढ़ेगी 2040 टंका कले तार एकमात्र कारण हो चाषी घरे दिओलिता चुल्ली जळु चाषीर पिला भी पाठ पढ़ु चाषी ता परिवार प्रतिपोषण ठीक ढंग से करू किंतु एथिरे प्रमुख बाधक जदि केही साजिछन्दि से होचन्दि राज्य सरकार एवं तांकर भ्रष्टाचार खोर मनोवृत्ति मु आजि एक कथा कहिबाकु चाहे जे आउ गोटे दिग होउछि एथिरे पूर्वर जो व्यवस्था थिला रजिस्ट्रेशन होतला फार्मर रजिस्ट्रेशन परे तांकर टोकन सेठु इश्यू होतला एवं चासी आनी के सेठी दोतला चासी जानुतला मु एतिकी धान दबा पय मोर सक्षमता अछि आज तारीख रे गोटे सेंट्रल टोकन व्यवस्था कौन राज्य सरकार कर चंदी दुई तीन वर्ष हाला सेंट्रल टोकन व्यवस्था जो चंचकता से कथा कहिले न सरे मु गोटे उदाहरण आपन आगे देखेबी ये बलांगीर जिलार जने चासी तांकर पाखरे जो आसी रजिस्ट्रेशन हला परे जो एक्नॉलेजमेंट आसी लेखा है महाशय चलित खरीफ धान विक्रय उद्देश्य आपंक पंजीकृत करपणकर चाषी कोड हूँ अमुक तदंत पर पंजीकृत जमीर परिमाण हो 0.001 एकर सरकार गोटे छोट भूल सी चाषी मात्र 17 ग्राम धान मंडी दे पार एभलिया एक अभावन स्थिति राज्य सरकार या कर चैलेंज कले चाषी जनक जे एटा गोटे टाइपोग्राफिक एरर हुए तो आपणकर कथा ठीक नुहे जितेबाला एक कथा को चैलेंज कले से सेठी अधिकारी माने जिल्लार जोगाण विभाग अधिकारी पर्यंत समस्त अधिकारी तांकु एक कथा कहिले जे से बाबद सरकार को जनाओ आम से बाबद कौन से निष्पत्ति नहीं पारुनि ये हूँ चाषी मारण यज्ञ आज सेंट्रल टोकन ना जो भाव में भ्रष्टाचार मंजी पोति सरकार ये कोटना कोटी वास्तव में बंद होवार आवश्यकता अच्छी।